जय श्री राम। हेलो फ्रेंड्स, आज सकाଳେ ଆମେ ବାହାରିଥିଲୁ ଫତେଗଡ଼ ରାମ ମନ୍ଦିର। ଗାଡ଼ି ପୂଜାଟେ ହେବ, ମନ୍ଦିର ଦର୍ଶନ ହେବ। ଚାଲନ୍ତୁ ବୁଲିଯିବା। ପ୍ରଥମେ ଆମେ ଠାକୁର ଦର୍ଶନ କରିବା ଆଉ ତା ଭିତରେ ନନାକୁ ବି ଖୋଜି ନେଇଯିବା ଆମର ଗାଡ଼ି ପୂଜା ପାଇଁ। ଆଉ ଦେଖିବା ବହୁତ ବଢ଼ିଆ ହେଇଛି ରାମ ମନ୍ଦିର ବି। ମୁଁ ଆଗରୁ ଥରେ ବି ଯାଇଥିଲି, ବହୁତ ବଢ଼ିଆ ହେଇଛି। ଆଉ ଇଭିନିଂ ଟାଇମ୍ରେ ବି ଆପଣ ଯିବେ, ସେଠି ବୁଲିବା ପାଇଁ ବହୁତ ଭଲ ଲାଗିବ। ଥଣ୍ଡା ପରିବେଶ ଆଉ ତା ସଙ୍ଗେ ସଙ୍ଗେ ମନ୍ଦିରର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ। ତ କିଛି ଝଲକ ଦେଖିବାକୁ ମିଳିବ ଫତେଗଡ଼ର ଏଭଳି ଆଉ ଶାନ୍ତ ପରିବେଶ ଭିତରେ, ସୁଲସୁଲିଆ ପବନ ଭିତରେ ଆପଣ ବୁଲିକି କିଛି ମୁହୂର୍ତ୍ତ ବିତେଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସନ୍ଧ୍ୟା ଟାଇମ୍ରେ ଆପଣ ଫତେଗଡ଼ ରାମ ମନ୍ଦିର ବୁଲିକି ଆସନ୍ତୁ। ବହୁତ ମଜା ଲାଗିବ ଆଉ ବହୁତ ଶାନ୍ତ ପରିବେଶ ବି। ଏଠି ଆମର ଗାଡ଼ି ପୂଜା ଆରମ୍ଭ ହୋଇଗଲାଣି। ଆମ ନନା ବି ପୁରା ପ୍ରପର୍ ଭାବେ ଗାଡ଼ି ପୂଜା କରୁଛନ୍ତି। ଅବଶ୍ୟ ଆମକୁ ଟିକେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା, ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ନନାକୁ ଖୋଜିବା ପାଇଁ ବି କଷ୍ଟ ହେଲା। धेनुमुद्रा महामुद्रा नैवेद्य शुद्धि प्रकृत्याः मंगलम भगवान विष्णु मंगलम गरुड़ध्वज मंगलम